ସାଙ୍ଗରେ ବର୍ଥଡ଼େ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡ଼େ ସେଲିବ୍ରେଟ୍ କରିବି। କାଲି ମ୍ୟାଡ଼ାମ୍ ଆଉ ପୁଅ ଆସିବେ? ଆସିବେ, ମୁଁ ନ ଆସିଲେ ବି ମୁଁ ଯିବି। ମହାମିଳନ ହବ କାଲି। କାଲି ଆପଣ ଯିବେ ତୃପ୍ତି ମ୍ୟାଡମଙ୍କ ପାଖକୁ? ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣମାନେ ଯୋଉ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ କୁହନ୍ତୁ। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି, ସେତେବେଳୁ ରାତି ହେଲାଣି। ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରି ଯାଆନ୍ତେ। ଆପଣ ତ ମୁହଁ ଖୋଲୁନାହାନ୍ତି। ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହେଉଛି ସତ୍ୟତା ଅଛି ନା ନାହିଁ ଶୁଣନ୍ତୁ। ସେ ଅଡିଓଟା ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି। ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି। କାଲି ମ୍ୟାଡ଼ାମ୍ ଆଉ ପୁଅ ଆସିବେ? ଆସିବେ, ମୁଁ ନ ଆସିଲେ ବି ମୁଁ ଯିବି। ଗୋଟେ ମହାମିଳନ ହବ କାଲି। କାଲି ଆପଣ ଯିବେ ତୃପ୍ତି ମ୍ୟାଡମଙ୍କ ପାଖକୁ? ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି। ଆପଣମାନେ ଯୋଉ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ କୁହନ୍ତୁ। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି, ସେତେବେଳୁ ରାତି ହେଲାଣି। ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରି ଯାଆନ୍ତେ। ଆପଣ ତ ମୁହଁ ଖୋଲୁନାହାନ୍ତି। ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହେଉଛି ସତ୍ୟତା ଅଛି ନା ନାହିଁ ଶୁଣନ୍ତୁ। ସେ ଅଡିଓଟା ଆପଣ ଜାଣିପାରିବେ।